ରାଧାକୃଷ୍ଣଙ୍କର ମହିମା ଅପାର। ଏ ଅପାର ମହିମାରେ ସମସ୍ତେ ଅଭିଭୂତ ହୋଇ କେବଳ କୀର୍ତ୍ତନ ଭଜନ ଜଣାଣ କରି ଭକ୍ତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ଏ ହେଉଛି ପ୍ରସିଦ୍ଧ ପ୍ରାଚୀନ ଓଳକଣା ମେଳଣ। ଓଳକଣା ମେଳଣରେ ଆଜିର ଦିନରେ ହଜାର ହଜାର ଭକ୍ତମାନେ ଏଠିକି ଆସିଥାନ୍ତି ଏବଂ ଏଠି ଭକ୍ତ ଏବଂ ଭଗବାନଙ୍କର ମିଳନ ହୋଇଥାଏ। ଏବଂ ଇଏ ହେଉଛି ନିଆରା ମେଳଣ, ଯେଉଁଠି ଆପଣମାନେ ଦେଖୁଥିବେ ହରିହର ଭେଟ ମଧ୍ୟ ହୁଏ। ଏଠି ଓଳକଣା ମେଳଣରେ କଟକ ଜିଲ୍ଲା ଯେଉଁ ମାହାଙ୍ଗା ଓଳକଣା ମେଳଣରେ ପ୍ରାୟ ଆଖପାଖ ଅଞ୍ଚଳରୁ ଶହ ଶହ ଯେଉଁ ଦୋଳ ବିଭାନ ବିନା ନିମନ୍ତ୍ରଣରେ ମଧ୍ୟ ଆସିଥାନ୍ତି ଏବଂ ଶ୍ରଦ୍ଧାଳୁମାନେ ଏହି ଦିନକୁ ଓଳକଣା ମେଳଣକୁ ଅପେକ୍ଷା କରିଥାନ୍ତି। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁମାନେ ଧାଇଁ ଆସିଥାନ୍ତି ଏହି ଓଳକଣା ମେଳଣକୁ। ଅଧିକ ଆଲୋଚନା କରିବା ଯେଉଁମାନେ ଅଛନ୍ତି ଶ୍ରଦ୍ଧାଳୁମାନେ ଆସିଛନ୍ତି ଆଜି ଓଳକଣା ମେଳଣ ସହିତ, ଆଜ୍ଞା କ'ଣ କହିବେ ଓଳକଣା ମେଳଣର ଯେଉଁ ବିଶେଷତ୍ୱ ଅଛି କ'ଣ କହିବେ ଆଜ୍ଞା? ଓଳକଣା ମେଳଣ ଏକ ଯୁଗନ୍ତକାରୀ କେଉଁ ଆଦିମ କାଳରୁ ବା ଦ୍ୱାପର ଯୁଗରୁ ପ୍ରଚଳିତ ଏକ ମେଳଣ। ଏଠି ଜାତି ଧର୍ମ ବର୍ଣ୍ଣର ବିଭେଦ ନଥାଏ। ଶ୍ରୀମନ୍ଦିର ପରି ଏଠି ମଧ୍ୟ ସମସ୍ତେ ଏକାକାର, ସବୁ ଭକ୍ତ ଏକାକାର, ସମସ୍ତେ ଜୟ ଜୟକାର କରନ୍ତି ଭଗବାନ ବିଷ୍ଣୁଙ୍କର, ସେ ରାଧାକୃଷ୍ଣଙ୍କର। ରାଧାକୃଷ୍ଣଙ୍କର ମହିମା ଅପାର। ଏ ଅପାର ମହିମାରେ ସମସ୍ତେ ଅଭିଭୂତ ହୋଇ କେବଳ କୀର୍ତ୍ତନ ଭଜନ ଜଣାଣ କରି ଭକ୍ତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ବିଦୁର ଶାଗ ଭଜା ଏକ ଅନନ୍ୟ ଘଟଣା, ଯାହାକି ଭଗବାନ ଜଣେଇ ଦିଅନ୍ତି ଜଣେ ଗରିବ ହେଉ, ନିଶ ହେଉ, ଶାଗ ଭଜା ହେଉ, ପେଜ ହେଉ, ତୋରାଣୀ ହେଉ, ସମସ୍ତଙ୍କ ଠାରୁ ମୋର ପ୍ରିୟ, ସମସ୍ତଙ୍କ ଜିନିଷ ମୁଁ ଗ୍ରହଣ କରିପାରେ। ଆଧାରେ ଧନୀ ଗରିବ ବଡ଼ ସାନର ପ୍ରଭେଦ ନାହିଁ। ଏଠି ଯେଉଁ ଲୋକମାନେ ଏକଜୁଟ ହୋଇଛନ୍ତି, ଆର ବିଶ୍ୱସ୍ତ ହେଉଛି ଏଠି କାହାକୁ କାହିଁ ନିମନ୍ତ୍ରଣ କରନ୍ତିନି, କୌଣସି ଠାକୁରଙ୍କୁ ଗୁଆପାନ ଦେଇ ବରଣ କରାଯାଇନି। ଏଇଟା ହେଉଛି ଈଶ୍ୱରଙ୍କର ଏକ ପ୍ରଭାବ ବା ଏଠି ରାଜା ମହାରାଜାଙ୍କର କେଉଁ ଆଦିମ କାଳରୁ ଏଠି ପ୍ରଭାବ ପଡ଼ିଆସିଛି, ଯାହାଫଳରେ ସମସ୍ତେ ନିର୍ବିଶେଷରେ ସବୁ ଜାତି ଧର୍ମ ବର୍ଣ୍ଣ ଭେଦଭାବ ବୋଲି ସମସ୍ତେ ଏକାକାର ହୋଇ ଅଭିର ଖୋଳି ଶ୍ରୀଜୀଉଙ୍କର ହରିହରଙ୍କର ଆଉ ବିଦୁରଙ୍କର ଜୟଗାନ କରନ୍ତି, ଆଶିଷ ଲାଭ କରନ୍ତି। ଦେଖୁଥିଲେ ଆମେ ଅଲୋଚନା କରୁ, ଆଉ ଗୋଟେ ଆମେ ଯଦି କହିବା ଯେଉଁ ଏଠି ଅଛି ଓଳକଣା ମେଳଣ ଏବଂ ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ, ଏ ଉକ୍ତି ମଧ୍ୟ ଅଛି, ଆମେ ଅଧିକ ଆଲୋଚନା କରିବା। ଆଉ ଜଣେ ଭକ୍ତ ଅଛନ୍ତି ସଦାବାଦ ଭାଇ, ଆକ୍ଚୁଆଲି କ'ଣ କହିବେ ଯେଉଁ ଓଳକଣା ମେଳଣକୁ ଆପଣ ଆସିଛନ୍ତି ଆଜି କ'ଣ ଦେଖୁଛନ୍ତି କ'ଣ କହିବେ? ଭାଇ ଏଇ ଯେଉଁ ମେଳଣ ହେଉଛି ଦୀର୍ଘ ମୁଁ ଦେଖିଆସୁଛି, ମୋର ହେତୁ 50 ବର୍ଷ ହେଲା, ତେଣୁକରି ଏଠି ଆମର ପରମ୍ପରା ରହିଛି ଠାକୁରଙ୍କର, ଆମର ଯେତେ ଭକ୍ତମାନଙ୍କର ସମସ୍ତଙ୍କର ଆମର ଅଛି, ଏଠି ଆମର ପରମ୍ପରା ଅଛି। ଆମର ବିଦୁର ମେନ୍ କଥା ହେଲା, ଆମର ଭଦ୍ରେଶ୍ୱର ଯେଉଁ ଠାକୁର ଅଛନ୍ତି, ବିଦୁର ପାଖରେ ଯାଇକି ଆମର ଯେଉଁ ଆଳତି ହୁଏ ସେ ଗୋଟେ ବିଶିଷ୍ଟ ପରମ୍ପରା ସିଏ। ଆଉ ଏ ଏ ଭକ୍ତ ଏ ଯେଉଁ ଠାକୁରଙ୍କର ଆମ ସମାଗମ ସମସ୍ତେ ଏକାଠି ହେଇ ଆମେ କେମିତି ଠାକୁରଙ୍କର ଜୟଗାନ କରିବା। ହଁ ହଜାର ହଜାର ଭକ୍ତ ଏଠି ଅଛି, 33 କୋଟି ଦେବତାଙ୍କର ସମ୍ମିଳନ, ତେଣୁକରି ସମସ୍ତେ ଏଠି ଆସିବେ ଏବଂ ମନସ ଯାହାର ମାନସିକ ଥିବ ଭୋଗ ବି ସମସ୍ତେ ତାଙ୍କର ପାଇଁ ଲଗେଇବେ, ଆଉ ତାଙ୍କର ମାନସିକ ପୂର୍ଣ୍ଣ ପାଇଁ ବିଭିନ୍ନ ଆଶା ଅଭିଳାଷ ରଖିକି ଆସନ୍ତି। ଆପଣ ଦେଖୁଥିଲେ ଭକ୍ତମାନେ ଏହି ଦିନକୁ ଧାଇଁ ଆସିଛନ୍ତି ଏବଂ ମାନସିକ ମଧ୍ୟ କରିଥାନ୍ତି। ଏ ଯେଉଁ ଓଳକଣା ମେଳଣରେ ଶହ ଶହ ଗାଦି ଯେଉଁ ଆସନ୍ତି ଆପଣ ଦେଖିବାକୁ ପଡ଼ିଥିବେ, ବିନା ନିମନ୍ତ୍ରଣରେ ମଧ୍ୟ ଏଠିକି ଗାଦି ଆସନ୍ତି। ଏବଂ ଆର ବିଶେଷତ୍ୱ ହେଉଛି ଯେଉଁ ହରିହର ମିଳନ, ଏଠି ଭକ୍ତ ଏବଂ ଭଗବାନଙ୍କ ସହିତ ମିଳନ ହୁଏ, ସେଥିପାଇଁ ଆଜିର ଦିନରେ ଲୋକମାନେ ଅପେକ୍ଷା କରିଥାନ୍ତି, ଭକ୍ତମାନେ ଅପେକ୍ଷା କରିଥାନ୍ତି। ଏ ଯେଉଁ ବିଭାନ ଆପଣ ଦେଖିପାରୁଥିବେ ଯେଉଁ ଶହ ଶହ ବିଭାନ ବିନା ନିମନ୍ତ୍ରଣରେ ମଧ୍ୟ ଆସନ୍ତି, କାହାକୁ ଯେଉଁ ଗୁଆ ଚନ୍ଦନ ଦେଇକି ନିମନ୍ତ୍ରଣ କରାଯାଏ ନିମନ୍ତ୍ରଣ ମଧ୍ୟ କରାଯାଏ ନାହିଁ, କାହିଁକି ଆଜିର ଏ ଦିନରେ ଏ ଜାଗାର ଯେଉଁ ବିଶ୍ୱସତ୍ୱ ଅଛି ଏ କାହିଁ କେଉଁ ଅମଳରୁ ଶହ ଶହ ବର୍ଷ ପୂର୍ବରୁ ଏ ପରମ୍ପରା ଲାଗିଛି। ଏବଂ ଆପଣ ଜାଣିଥିବେ ଯେଉଁ କଥାର ଅଛି ଓଳକଣା ମେଳଣ, ଆଳିରାଜା ଝୁଲଣ, ଅସୁରେଶ୍ୱର ରାମନବମୀ, ପୁରସ୍ତମ ଚନ୍ଦନ, ଏ ଉକ୍ତି ମଧ୍ୟ ଆପଣମାନେ ଜାଣିଥିବେ। ଆଜିର ଦିନରେ ଭକ୍ତ ଏବଂ ଭଗବାନଙ୍କ ସହିତ ମିଳନ କରାଯାଏ। ଆମେ ସହିତ ଆଉ ଜଣେ ଭକ୍ତ ଅଛନ୍ତି ଆମ ସହିତ ଆଲୋଚନା କରିବା ପାଇଁ, ଆକ୍ଚୁଆଲି ଆପଣ ଓଳକଣା ମେଳଣକୁ ଆସିଛନ୍ତି, କେତେ ବର୍ଷ ହେଲାଣି ମେଳଣ ବିଷୟରେ କ'ଣ କହିବେ? ମୁଁ ଛୁଆବେଳୁ ଏଠିକି ଆସୁଛି, ପାଖାପାଖି 20 ବର୍ଷ ହେଲା ମୁଁ ଆସୁଛି, ମୋ ବାପା ଥିଲା ବାପା ଜେଜ ଥିଲା ଟାଇମ୍ରୁ ମୁଁ ଆମେ ଆସୁଛୁ। ଏଇଟା ଅତ୍ୟନ୍ତ ସୌଭାଗ୍ୟର ବିଷୟ ଯେ ମୁଁ ଏଇ ଜାଗାରେ ପାଦ ଦେଇପାରିଛି। ଆକ୍ଚୁଆଲି ମୁଁ ବେଶୀ କିଛି ଜାଣିନି, କିନ୍ତୁ ଯାହାର ସୌଭାଗ୍ୟ ଥିବ ଏ ଜାଗାରେ ପାଦ ଦେଇପାରିବ। ଆପଣ ଦେଖିଥିଲେ ଆମେ ଆଲୋଚନା କରୁଥିଲୁ ଯେଉଁ ଭକ୍ତଙ୍କର ସୌଭାଗ୍ୟ ଥିବ ଏ ଜାଗାରେ ହିଁ ଆସିକି ପାଦ ଦେଇପାରିବ। ଏ ଜାଗାର ମହାତ୍ମା ଅନନ୍ୟ ମହାତ୍ମା ଅଛି ଏବଂ ଯେଉଁ ବିଦୁର ଶାଗ ଭଜା ମଧ୍ୟ ତା'ର ଗୋଟିଏ ଅଲଗା ମଧ୍ୟ କାହାଣୀ ଅଛି। ଏ ଯେଉଁ ଜାଗାରେ ଆପଣ ଦେଖିପାରୁଥିବେ ପ୍ରାୟ ହଜାର ହଜାର ଲକ୍ଷ ଲକ୍ଷ ଭକ୍ତଙ୍କର ମଧ୍ୟ ସଗାମ ଅଛି ଏବଂ ଯେଉଁ
ଓଳକଣା ମେଳଣ, ଓଳକଣା ମେଳଣ ଓଡ଼ିଶା ପ୍ରସିଦ୍ଧ ଓଳକଣା ମେଳଣରେ ପ୍ରାୟ ଲୋକଙ୍କର ଆଜି ଭିଡ଼ ଦେଖିବାକୁ ମିଳିଥାଏ। ଲୋକମାନେ ମାନସିକ ମଧ୍ୟ କରିଥାନ୍ତି ଏବଂ ଯେଉଁ ବିମାନ ଅଛି ବିମାନରେ ପ୍ରାୟ ରାଧାକୃଷ୍ଣ ମୂର୍ତ୍ତି ଥାଏ, କିନ୍ତୁ ରାଧାକୃଷ୍ଣ ମୂର୍ତ୍ତିଙ୍କ ସହିତ ଯେଉଁ ହରିହର ମଧ୍ୟ ଠାକୁର ଆସିଥାନ୍ତି ଏବଂ ଯେଉଁ ଭଦ୍ରେଶ୍ୱର ଗାଦିଶ୍ୱର ମଧ୍ୟ ଆସିଥାନ୍ତି। ଗାଦିଶ୍ୱର ଆସିଲା ପରେ ମେଳଣଟି ସରିଥାଏ। କଟକ ଜିଲ୍ଲା ମହାଙ୍ଗା ଓଳକଣାରୁ ଅଶିଷ ସାମଲ, ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।